ଉପନ୍ୟାସ ଅମୃତଫଳ ସାର କଥା। 1. ଉପନ୍ୟାସର ପ୍ରଥମ ଅଧ୍ୟାୟରେ ଲେଖକ ଅମରନାଥ ଚରିତ୍ରଟି ଉପସ୍ଥାପନ କରି ତାଙ୍କୁ ଭର୍ତ୍ତୃହରିଙ୍କର ଆଚରଣ ସହ ମାନ୍ୟତା ସୃଷ୍ଟି କରି ଅଛନ୍ତି। ଏକ ଜନଗହଳି ପୂର୍ଣ୍ଣ ଅରଣ୍ୟ ମଧ୍ୟରେ ଅମରନାଥଙ୍କର ଚେତନାରେ ବିପୁଳ ଝଡ଼। ଚାଳକ ନ ଆଣି ନିଜେ ଗାଡ଼ି ଚଳାଇ ଆସିଥିଲେ। ସେ ଆସିବାର ଉଦ୍ଦେଶ୍ୟ ଭୁଲି ଯାଇଛନ୍ତି। ଏହିପରି ବିପଦଜନକ ବିସ୍ମରଣ ଗତ ହେବା ପରେ ଅମରନାଥ ଧୀରେ ଧୀରେ କାର୍ ପାଖକୁ ଆଉଜି ପଡ଼ି ସମ୍ମୁଖରେ ଥିବା ଦୋକାନ ବଜାର ଓ ଯାତ୍ରୀମାନଙ୍କ ନିଘଞ୍ଚ ଯାତାୟାତ ଆଡ଼କୁ ଦୃଷ୍ଟି ନିକ୍ଷେପ କରିଛନ୍ତି। ଯାତ୍ରୀମାନେ ଥିଲେ ଲୋଭାତୁର ଓ ଆଶାୟୀ। ସେ ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ପୌଢ଼ ଅମରନାଥଙ୍କ ବେଢଙ୍ଗିୟ ଜ୍ୟାକେଟଟିକୁ ଦେଖି ଏକ ଲୟରେ ଚାହିଁଥିଲେ। ପୌଢ଼ଜଣଙ୍କ ଦୋକାନର ଦ୍ୱାର ଦେଶରୁ ଆସିବାରୁ ଅମରନାଥ ଚମକି ପଡ଼ି ଅଛନ୍ତି। ସେ ହଠାତ୍ ଜ୍ୟାକେଟ ଖଣ୍ଡିକ କାନ୍ଧରେ ପକାଇ ମାଙ୍କଡ଼ ପରି ଯେପରି ଯିବା ପାଇଁ ଉଦ୍ୟତ ହୋଇଛି। ଏତାଦୃଶ୍ୟ ଅବସ୍ଥାରେ ଅମରନାଥ ଚିତ୍କାର କରିଛନ୍ତି, ଦେଖିବାର ଜିନିଷଟି ସତ୍ୟ ନୁହେଁ ବୋଲି ଅନୁମାନ କରି ନେଇଛନ୍ତି। ଆଲିଙ୍ଗନମୁଖୀ ଜ୍ୟାକେଟଟିକୁ ଯେମିତି ଝୁଲୁଥିଲା ସେମିତି ଝୁଲୁଛି। ସେ ଜ୍ୟାକେଟଟି ଗୁଣ ହେଉଛି ପଥଚାରୀମାନଙ୍କ ମନର ଲୋଭ ଦେଖାଇବା, ସେମାନଙ୍କୁ ଲୋଭାତୁର କରି ହତାଶ କରାଇବା ଏ ଜ୍ୟାକେଟଟିର ବ୍ରତ ବା ଧର୍ମ। ଅମରନାଥ ପୌଢ଼ଙ୍କ ଜ୍ୟାକେଟ ଜାବୁଡ଼ିତ ହୋଇ ଦୌଡ଼ି ପଳାଇବାର ଭଳି ସବୁ ବିକୃତ ତାଙ୍କୁ ଅଳିକ ପରି ମନେ ହେଉଥିଲା। ଶୈଶବରେ ଅମରନାଥଙ୍କର ମିଠା ପ୍ରତି ପ୍ରବଳ ଲୋଭ ଥିଲା। ପାଠ ପଢ଼ି ସେ ପରୀକ୍ଷାରେ ପ୍ରଥମ ହୋଇ ପ୍ରଶଂସା ଓ ପୁରସ୍କାର ପାଇଁ ତାଙ୍କର ମଧ୍ୟ ପ୍ରବଳ ଲୋଭ ଥିଲା। ବହୁ ଲୋଭ ଥିଲା। ବହୁ କନ୍ୟାଙ୍କୁ ସେ ନିଜର କରିବା ପାଇଁ ଲୋଭ ଦେଖାଇଥିଲେ, ଲୋଭ ହୋଇଥିଲେ। ଅନେକ ସୁନ୍ଦରୀଙ୍କ ମଧ୍ୟରୁ ସେ ଯାହାକୁ ବିବାହ କଲେ ତାଙ୍କ ପିତାଙ୍କ ପ୍ରରୋଚନାରେ ଶ୍ୱଶୁର ଘର ସମ୍ପତ୍ତି ଉପରେ ଲୋଭ କରାଇଥିଲେ। ଏସବୁ ଲୋଭ ପାଇଁ ଅମରନାଥ ଖୁବ୍ ସଚେତନ। ସତେ ଯେମିତି ଲୋଭର ଉତ୍ତାଳ ସମୁଦ୍ର ସେ ଭାସମାନ ବୋଲି ନିଜକୁ ଜାଣି ରଖିଥିଲେ। 10 ବର୍ଷ ତଳେ ବନ୍ଧୁ ବଳଦେବ ଏ ବାବଦରେ ଚେତାଇ ଦେବାକୁ ଯାଇ କହିଥିଲେ, ତାଙ୍କର ଲୋଭର ସର୍ତ୍ତାକୁ ଏକମାତ୍ର ବଣିକ ପାଖରେ କିଛି କମ୍ ନୁହେଁ ବୋଲି ଚେତାଇ ଦେଇଥିଲେ। ଅମରନାଥ ଖୁବ୍ ଦର୍ପର ସହିତ ଏମିତି କେହି ଶିଳ୍ପପତି ବା ବ୍ୟବସାୟୀ ନାହାନ୍ତି ଯେ କି ଗିଳିବା ତ ଦୂର କଥା, ତାଙ୍କୁ ଦେଖିଲେ ଭୟ କରନ୍ତି ବୋଲି ସେ କହିଥିଲେ। ବନ୍ଧୁ ବଳଦେବ ଅମରନାଥଙ୍କ ଆଗରେ କଥାଟାକୁ ପରିଷ୍କାର କରିବାକୁ ଯାଇ କହିଛନ୍ତି, ବଣିକ କଥାଟା ନିଜ ସତ୍ତାର ଏକ ଅଂଶ ମାତ୍ର। ତାକୁ ସାରାଂଶ କରିବାକୁ ସୁଯୋଗ ଦିଆଗଲେ ମଣିଷ ପଥ ହୁଡ଼ି ଅପଥରେ ଯିବ ବୋଲି ଚେତାଇ ଦେଇଛନ୍ତି। ଅମରନାଥ ଲକ୍ଷ୍ୟ କରିଛନ୍ତି, ଲୋଭ ସମସ୍ତଙ୍କ ପାଖରେ ଅଛି। ଅଶ୍ଳୀଳ ଗୀତ ବିରୋଧରେ ବିବେକୀମାନେ ମଧ୍ୟ ସ୍ୱର ଉଠାଇ ପାରୁନାହାନ୍ତି। ମନୋରମ ହରଙ୍ଗରେ ଘୋଷିତ ଦୋକାନ ସବୁର ନାମ ଫଳକରେ ଛପେଇ ନାମ ଫଳକ ମାନ ପଛରେ ରହିଛି ମାରାତ୍ମକ ଲୋଭର ପରମ୍ପରା।
एकदा 20 ଟଙ୍କା ପାଇଁ ଅମରନାଥ 15 ଜଣଙ୍କ ପାଖରେ ହାତ ପତାଇଛନ୍ତି, ମାତ୍ର କେହି ହେଲେ ଦେଇନଥିଲେ। ପରେ ଛଳନା କରି ବନ୍ଧୁବର୍ଗମାନେ ତାଙ୍କ ଉପରେ ଛଳନା କରିଥିଲେ। ବନ୍ଧୁବର୍ଗମାନେ ଜଣେ ପିତୃ ବନ୍ଧୁ ପକେଟରୁ କଲମ କାଢ଼ିବା ବେଳେ 100 ଟଙ୍କିଆ ଖଣ୍ଡେ ବାହାରି ପଡ଼ିବାରୁ ଅମରନାଥଙ୍କ ମନରେ ଉଦଗ୍ର ଲୋଭ ଜାତ ହୋଇଥିଲା, ଯେମିତି ସେ ନୋଟ୍ ଖଣ୍ଡିକ ଝାମ୍ପି ନେଇ ଯାଉଛନ୍ତି ବୋଲି ଲୋଭ ହୋଇଛି ତାଙ୍କର। ମାତ୍ର ନିମିଷକ ମଧ୍ୟରେ ଭାବନା ଚାଲିଯାଇଛି। ପରେ ତାଙ୍କ ପକେଟ ଭିତରେ ପିତୃବନ୍ଧୁ ଅମାରିତ ଭାବରେ ପୁରାଇ ଦେବାର ଅନୁଭବ କରିଥିଲେ। ଦିନେ ଜଣେ ସନ୍ଥ ତାଙ୍କର ବାଲ୍ୟାବସ୍ଥାରେ ଅର୍ଥ ଉପାର୍ଜନରେ ଜୀବନରେ ଶାନ୍ତି ମିଳେ ନାହିଁ ବୋଲି ବୁଝାଇ ଶୁଣିଥିଲେ ହେଁ ଅମରନାଥ ଟଙ୍କା ପଛରେ ଗୋଡ଼ାଇଛନ୍ତି। ପରେ ପରେ ସନ୍ଧିତ ଅର୍ଥ ସବୁ ଅର୍ଥହୀନ ମନେ କରିଛନ୍ତି। ବାଡ଼ି ଗାଡ଼ି ପ୍ରତି ତାଙ୍କର ଥିଲା ଉଦଗ୍ର ଲୋଭ। ଗୋଟିଏ ସୌଖିନୀ ବିଦେଶୀ କାରକୁ ଦେଖି ତାଙ୍କ ଲୋଭ ଉତ୍ତଳ ହୋଇଉଠୁଛି। କାର ଖଣ୍ଡିକ ତାଙ୍କର ହସ୍ତଗତ ହୋଇଛି। କାରଟିକୁ ନିଜେ ଚଳାଇଛନ୍ତି ଅମରନାଥ, ଏକମାତ୍ର କନ୍ୟା। ତାଙ୍କୁ ସେହି ସୁନ୍ଦର କାରଟିକୁ ନ ଚଳାଇବା ପାଇଁ ବାରଣ କରିଛି। ବୋଧହୁଏ ଯୌତୁକ ବାବଦରେ କନ୍ୟା ମନୀଷା ତାଙ୍କୁ ଏ ପଥରୁ ବିଚ୍ୟୁତ କରୁଛି ବୋଲି ସେ ମନେ କରିଛନ୍ତି। ସେ ମଧ୍ୟ ଯୌତୁକ ବାବଦରେ ଏଭଳି ସୌଖିନୀ କାର ଖଣ୍ଡିକ ଶୁଣାଇ ଦେବାରୁ ମନୀଷା କ୍ରୋଧ ସୃଷ୍ଟି ହୋଇଛି। ଅମରନାଥଙ୍କର ସ୍ତ୍ରୀ ଥିଲେ ସରୋଜିନୀ। କନ୍ୟା ମନୀଷା ଚେହେରାରେ ମଧ୍ୟ ସମସ୍ତ ଆକର୍ଷଣ ସ୍ତ୍ରୀ ସରୋଜିନୀଙ୍କର ବୋଲି ମନେ ହେଉଥିଲା ମନୀଷାଙ୍କ ଉପରେ। ଏକଦା ଅମରନାଥଙ୍କ ଚିତ୍ର ପ୍ରଯୋଜକ ବନ୍ଧୁ ବିଶନ ଲାଲ ଗୋଟିଏ ସ୍କୁଲ ନାଟକରେ ମନୀଷାର ଅଭିନୟ ଦେଖି ଚମତ୍କୃତ ହୋଇ ପରବର୍ତ୍ତୀ ଚିତ୍ରରେ ସୁଯୋଗ ଦେବା ପାଇଁ ଅମରନାଥଙ୍କୁ କହିଥିଲେ ଓ ଆନନ୍ଦିତ ହୋଇଥିଲେ ଅମରନାଥ। ମାତ୍ର ମନୀଷା ଏଥିରେ ପୁଲକିତ ନ ହୋଇ ବରଂ ସମାଜ ଆଗରେ ସମାଲୋଚିତା ହେବାର ସାର ବୋଲି ସେ ବୁଝାଇ ଦେଇଥିଲେ। ପ୍ରତିଟି ପ୍ରଶ୍ନର ଉତ୍ତର କନ୍ୟା ମନୀଷା ଠାରୁ ପାଇ ଅମରନାଥ ଆଶ୍ଚର୍ଯ୍ୟ ହୋଇ ଉଠିଛନ୍ତି। ସ୍ତ୍ରୀ ସରୋଜିନୀ ଥିଲେ ଅଗାଧ ଗାଉଁଲି ଝିଅ। ତାର ଗର୍ଭରୁ ଜନ୍ମ ହୋଇଛି ମଧ୍ୟ ମନୀଷା ବିଚକ୍ଷଣ ହେଲା ବୋଲି ଅମରନାଥ ମନକୁ ବିଚଳିତ କରିଛି। ଝିଅର ବ୍ୟକ୍ତିତ୍ୱ ଆଗରେ ଅମରନାଥ ନିଜକୁ ନ୍ୟୁନ ବୋଧ କରିଛି। ସେ ଚକ୍ରାକାରରେ ଗାଡ଼ି ଚଳାଇଛନ୍ତି। ଜୀବନର ଚଲାପଥ ଠିକ୍ ଏହି ଚକ୍ର ପରି ସେ ମନେ କରିଛନ୍ତି। କେତେବେଳେ ବାରର ସୁଖ ଅଳିକ ହୋଇଛି ତ ଆଉ କେତେବେଳେ ଜିନ୍ ପରିହିତା ମୋଫେଡ୍ ଚଢ଼ି ଯାଉଥିବାର ଝିଅଟିକୁ ଦେଖି କନ୍ୟା ମନୀଷା ଭଳି ମନେ ହୋଇଛି। ମୋଫେଡ୍ ପିନ୍ଧା ତରୁଣୀଟି ସେ ଝିଅ ଓ ଅମରନାଥଙ୍କର ଗାଡ଼ି ପାଖକୁ ପଶି ଆସିବାର ଘଟଣାରେ ସେ ନିରୀକ୍ଷଣ କରିଛନ୍ତି। ହେଲେ ଝିଅଟି କ୍ରୋଧ ବଦଳରେ ହସିଦେବା ଘଟଣାରେ ଅମରନାଥ ଆଶ୍ଚର୍ଯ୍ୟ ହୋଇ ପଡ଼ିଛନ୍ତି। କାଳ ବିଳମ୍ବ ନ କରି ଅମରନାଥ ଗାଡ଼ିକୁ କ୍ଷିପ୍ରତର କରୁଥିବା ବେଳେ ମଣିଷମାନେ ତାଙ୍କୁ ବିଚିତ୍ର ଦିଶୁଥିଲେ। କିଏ ଖଚ୍ଚର ଜାତୀୟ ପ୍ରାଣୀ ଭଳି ତ ଆଉ କିଏ ଫୁଲ ଶାଗୁଣା ଭଳି।
ଜଣାଶୁଣା ମନି ବେପାରୀ ଜଣାଶୁଣା ମନି ବେପାରୀ ତାଙ୍କୁ ପ୍ରେତାତ୍ମା ଭଳି ଦିଶୁଥିଲେ। ଭୂଷଣଙ୍କ ସହ ସାଥୀ ହୋଇ ନୈରାଶ୍ୟ ଭୋଜନ କଲେ। ଭୂଷଣ ଜଣଙ୍କ ତାଙ୍କୁ ପୁନଶ୍ଚ ବିବାହ ଦେବା କଥା କହିବାରୁ ଅମରନାଥ ଅସମ୍ଭବ ମନେ କରିଥିଲେ। ମଧ୍ୟରାତି ସୁଦ୍ଧା ହୋଟେଲରେ ଅଗ୍ନିପାତ ଘଟି ଦ୍ୱାଦଶରୁ ପଞ୍ଚଦଶ ମହଲା ସବୁ ଛାରଖାର ହୋଇଗଲା। ଭୂଷଣଙ୍କ କୋହବୋଧ ଅମରନାଥଙ୍କୁ ବ୍ୟଥିତ କରିଛି। ଏ ପୃଥିବୀଟା ଯେମିତି ତାଙ୍କ ପାଇଁ ଦୁଃଖ ବୋଲି ଅମରନାଥ ଅନୁଭବ କରିଛନ୍ତି। ତାଙ୍କର ଏହି ପରିକଳ୍ପନା ବନ୍ଧୁ ବଳଦେବଙ୍କୁ ନ କହି ରହିପାରି ନଥିଲେ। ଅମରନାଥଙ୍କର ବିଶ୍ୱସ୍ତ ବାଲ୍ୟବନ୍ଧୁ କର୍ମଚାରୀ ଥିଲେ ଚୌଧୁରୀ। ଅମରନାଥ ତାଙ୍କ ବାଲ୍ୟବନ୍ଧୁ ଚୌଧୁରୀଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଇ କେଇଦିନ ପାଇଁ ନିରୁଦ୍ଦେଶ ହୋଇଛନ୍ତି ବୋଲି କହିଛନ୍ତି। କାରରେ ଅମରନାଥ ଇନ୍ଧନ ଭର୍ତ୍ତି କରି ଉତ୍ତରାଭିମୁଖୀ ହୋଇଛନ୍ତି। ଏଣିକି ତାଙ୍କର ଗତିବିଧି ଚିନ୍ତା ଚେତନାର ପରିବର୍ତ୍ତନ ମନେ ହୋଇଛି। ସଂସାର ବନ୍ଧନରେ ମୋହ ତାଙ୍କଠାରୁ ଦୂରୀଭୂତ ହେଉଛି। ବଳଦେବଙ୍କ ନିର୍ଦ୍ଦେଶରେ ଜଣେ ଯୁବକ ଅମରନାଥଙ୍କୁ ଖଣ୍ଡିଏ ଗେରୁଆ ବସ୍ତ୍ର ଚାଦର ନେଇ ଦେଇଛନ୍ତି। ସାଧୁବେଶ ଧାରଣରେ ସେ ଏକ ପରିତୃପ୍ତିର ମହକ ଅନୁଭବ କରିଛନ୍ତି। ବହୁତ ବର୍ଷର ତଳେ ଅମରନାଥ ଦିନେ ଭର୍ତ୍ତୃହରିଙ୍କ କାହାଣୀ ଶୁଣି ଆକର୍ଷଣ ହୋଇଥିଲେ ବୋଲି ମନେ କରିଥିଲେ। ମାତ୍ର ଅର୍ଥ ହିଁ ତାଙ୍କୁ ଅନର୍ଥ କରିବାର ଫଳରେ ସନ୍ନ୍ୟାସୀର ପଥ ଅନ୍ଧ ହୋଇ ପଡ଼ିଥିଲେ ବୋଲି ସେ ମନରେ ଭାବିଥିଲେ। ବଳଦେବଙ୍କ ସସ୍ନେହ ପର୍ଯ୍ୟବେକ୍ଷଣ କରି ତା ଭିତରେ ଅମରନାଥ ରାତ୍ରି ଭୋଜନ କରିଥିଲେ। ଶୟନ ଶଯ୍ୟାରେ ଭର୍ତ୍ତୃହରିଙ୍କର ବିଷୟରେ ଶୁଣିବା ପାଇଁ ଆପ୍ୟାୟିତ ହୋଇଥିଲେ। କ୍ରମେ ସେ ଗୌରିକ ବସ୍ତ୍ର ପରିଧାନରେ ଏକ ନବଚେତନା ଲାଭ କରି ଭର୍ତ୍ତୃହରିଙ୍କର ବିଷୟରେ ଲେଖିବା ନିମନ୍ତେ ବ୍ୟଗ୍ର ହୋଇ ପଡ଼ିଥିଲେ। ପିଲାମାନେ, ଏ ଥିଲା ତୁମର ପ୍ରଥମ ପରିଚ୍ଛେଦର ସଂକ୍ଷିପ୍ତ କଥାବସ୍ତୁ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଅମୃତଫଳ ଉପନ୍ୟାସ ଦ୍ୱିତୀୟ ପରିଚ୍ଛେଦର ସଂକ୍ଷିପ୍ତ ସାର କଥାକୁ ଆଲୋଚନା କରିବା। ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ ଟିକିଏ କରିଦେବେ, ଆଉ ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲଟିକୁ, ଆଉ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିବେ ଭୁଲିବେ ନାହିଁ। ଆପଣଙ୍କୁ ନୂଆ ଭିଡ଼ିଓ କରିବା ପାଇଁ ଏଇ ଲାଇକ୍ ସେୟାର ବହୁ ପ୍ରୋତ୍ସାହିତ କରିବ। ମୋର ନୂତନ ଭିଡ଼ିଓ ସୃଷ୍ଟି କରିବା ଦିଗରେ ମୁଁ ରଖୁଛି। ଜୟ ହିନ୍ଦ।